ସରାଗ ସୁନାର ଜନମ ଭୂଇଁ ଅଳ୍ପ ଦୂରେ ପାହାଡ଼ ତୋଳେ ଝରଣା ଦେବତା ରଇ ତମଇମାରେ ବହୁ ଦୂରରେ ନାକ ଶୁଣୁଅଛି ରଇ ପାହାଡ଼ ତର ନୀଳାଞ୍ଚଳରେ ଆସଇ ଝୁରି ଝୁରି ଆସେ ରଇ ହେମ୍ବାଳ ନଈ ସାଗର ତୁଇ ଆସୁଅଛି କିଏ ଧାଇଁ ତ ପାଖରେ ଯମୁନା କୂଳେ ସାଙ୍ଗସାଥି ମିଳନ ହୋଇଯାଇ। ଆଜ୍ଞା ଆପଣ ତ ଏଇ ଗୀତଟା ଗାଇଲେ ଏ ଗୀତର ଅର୍ଥ କ'ଣ? ଅର୍ଥ ପୂଜା କରତେ ଜଣେ ଯାଉଛି ଆଜ୍ଞା ପୂଜା କରତେ ଯାଉଛି ପୂଜା କରିକି ଆସୁଛି ମୁହାଁମୁହିଁ ଭେଟ ହେଇଗଲେ ସେ ଆସୁଛି ଇଏ ଯାଉଛି ମୁହାଁମୁହିଁ ସେଇ ବେଳେ ସେ ଏ ଗୀତଟା କେଉଁ ଭଗବାନଙ୍କୁ ଲକ୍ଷ୍ୟ କରି ଆପଣ ଗାଇଛନ୍ତି? ଏଇଟା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମାନେ ସେଠି ଯେଉଁ ବାହାରିଛନ୍ତି ଯେଉଁ ପଥରରେ ଯେଉଁ ଠାକୁରଟି ପଞ୍ଚଲିଙ୍ଗେଶ୍ୱର ବିଷୟରେ ଆଉ କ'ଣ ଜାଣିଛନ୍ତି କହିଲେ? ଆଉ ନା ଆଉ ଅଛି ଏଇ ମୋର ପଣ୍ଡା ସେ ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚ ମୂର୍ତ୍ତି ଅଛନ୍ତି ସେଟା କେମିତି ଆବିର୍ଭାବ ହେଲେ ସେ ବିଷୟରେ? ଆଜ୍ଞା ନା ପାତାଳ ଫୁଟିଛନ୍ତି। ପାତାଳରେ ଫୁଟିଛି। ହଁ ଇଏ କେବେକା ଘଟଣା ମାନେ ଆପଣ ଇଏ ତାର କେତେ କୋଟି ତାର ବର୍ଷ କହିହେବନି। ସେ ଆଉ ତାଙ୍କ ବିଷୟରେ କିଛି ଜାଣିଛନ୍ତି? ପଞ୍ଚଲିଙ୍ଗେଶ୍ୱର ବିଷୟରେ ଆଉ କ'ଣ ଅଭିଜ୍ଞତା ଅଛି ଆପଣଙ୍କର? କେତେ କୋଟି କେତେ ଲକ୍ଷ ଟିକେ ନାହିଁ ଆଉ କିଛି କହୁଛ? ଆପଣ ଯାଆନ୍ତି ପଞ୍ଚଲିଙ୍ଗେଶ୍ୱର ପୂଜା କରିବା ପାଇଁ? ହଁ। କେତୋଟି ପାହୁଚ ଅଛି? ଏଇଟା ଏଇଖିଣା ଲକ୍ଷେ ହେଇଗଲାଣି। ଲକ୍ଷେ ହେଇଗଲାଣି। ସେଠି ଯେଉଁମାନେ ପୂଜାରୀ ଅଛନ୍ତି ସେମାନଙ୍କ ନାଁ ବିଷୟରେ କିଛି କହିପାରିବେ? ଏ ପୂଜାରୀ ଗୋଟେ ସେଠି ଯେଉଁ ଝରଣା ବହୁଛି କେଉଁଠୁ ଆସୁଛି? ସେଟା ହଉଛି ବଡ଼ ଆମ୍ବା। ବଡ଼ ଆମ୍ବାର ଯେଉଁ ଠାକୁରାଣୀ ଅଛନ୍ତି ସେ ବିଷୟରେ କିଛି କହିବେ? ବଡ଼ ଆମ୍ବାର ପୋଖରୀ କଟା ହେଇଛି। ବଡ଼ ଆମ୍ବା ଠାକୁରାଣୀ କାହିଁକି ପ୍ରସିଦ୍ଧ? କାହିଁକି ସିଏ ଅଛନ୍ତି କାହିଁକି ନା ସଦାବେଳେ ରହିଛନ୍ତି ବୋଲି ସେ ଠାକୁର କତିର ସଦାବେଳେ ପୂଜା ହେଉଛି। ଯିଏ ତା ଶଣି ଥିଲା ତା ପୂଜା କଲା ଆଉ ତା ପଛକେ ସେ ଗୋଡ଼ିଆ କଟା ହେଲା ଜୀବଜନ୍ତୁ ଆସି ଦେଖିଲେ ଆଉ ସବୁ ଯାତ୍ରୀ ଗଲେ ଦେଖି ଦୁଖାଇକି ଆସିଲେ ଆସିକି ଫେରେ ପୂଜା କଲେ ଆଇଲେ। ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚ ମୂର୍ତ୍ତି ଅଛନ୍ତି ପାଞ୍ଚ ମୂର୍ତ୍ତିଙ୍କର ଗୋଟେ କ'ଣ ଗୋଟେ ଶରଣ ଅଛି ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି କହିଲେ? ଶରଣ ବୋଲିକି ଗୋଟେ ସିଂହ ଗୋଟେ ବାଘ। ହଉ ଠିକ୍ ଅଛି ଧନ୍ୟବାଦ।